ଇଣ୍ଟରନେଟ୍ କ'ଣ ଓ ଏହା କିପରି କାମ କରିଥାଏ? ନିମିଷକ ମଧ୍ୟରେ ପୃଥିବୀ ଯାକର ତଥ୍ୟ ଆଣି ଆପଣଙ୍କ ହାତ ମୁଠାରେ ଦେଇଦେଉଥିବା ଏହି ଇଣ୍ଟରନେଟ୍ କୌଣସି ଯାଦୁ ଅଥବା ଚମତ୍କାର ଭଳି ଲାଗିଥାଏ। ତେବେ ଏହି ଇଣ୍ଟରନେଟ୍ କେମିତି ଆରମ୍ଭ ହେଲା? ଏହାର ଆବଶ୍ୟକତା କାହିଁକି ପଡ଼ିଲା? ଏଭଳି ପ୍ରଶ୍ନ ଆପଣଙ୍କ ମନକୁ କେବେ ନା କେବେ ନିଶ୍ଚୟ ଆସିଥିବ। କିଛି ଏହାର ଉତ୍ତର ପାଇଥିବେ ଏବଂ କିଛି ପାଇନଥିବେ। ତେବେ ଚାଲନ୍ତୁ, ଆଜି ଏହାର ଉତ୍ତର ଜାଣିବାକୁ ଚେଷ୍ଟା କରିବା, ସହଜ ଓ ସରଳ ଭାଷାରେ, ସଭିଏଁ ବୁଝିପାରିବା ଭଳି। ଆଜିର ଦୁନିଆରେ ଇଣ୍ଟରନେଟ୍ ସହିତ ଆମେ ଏଭଳି ଅଭ୍ୟସ୍ତ ଯେ ବିନା ଇଣ୍ଟରନେଟ୍ର ଜୀବନ ଆଉ ଥରେ ଆପଣେଇବାକୁ ଆମେ ସକ୍ଷମ ନୁହଁ। ଇଣ୍ଟରନେଟ୍ ଆମ ଜୀବନକୁ ସହଜ, ସୁନ୍ଦର ଓ ଅନେକ କାମକୁ ବହୁତ କମ୍ ସମୟରେ କରିପାରୁଛେ। ଘରେ ବସି ବହୁତ କାମ ଅନାୟାସରେ କରିପାରୁଛେ, ଯେମିତିକି କିଛି କିଣାକିଣି କରିବା, କୌଣସି ବିଲ୍ ପଇଠ କରିବା, ବ୍ୟାଙ୍କ ସେବା ଏବଂ ଆପଣଙ୍କ ମନପସନ୍ଦ ସିନେମା ଉପଭୋଗ କରିବା, ଏଭଳି ଅନେକ କାମ। କିଛି ବର୍ଷ ପୂର୍ବରୁ ଏସବୁ କାମ ପାଇଁ ଆମକୁ ଲମ୍ବା ଲାଇନରେ ଅପେକ୍ଷା କରିବାକୁ ପଡ଼ୁଥିଲା। ଆଜି ଇଣ୍ଟରନେଟ୍ର ଉପଯୋଗ ହେତୁ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ବଞ୍ଚେଇ ସେହି ସମୟରେ ଆପଣଙ୍କ ମନପସନ୍ଦର କାମ କରିପାରୁଛନ୍ତି ଏବଂ ଜୀବନକୁ ଆପଣଙ୍କ ଇଚ୍ଛା ଅନୁସାରେ ଉପଭୋଗ କରିପାରୁଛନ୍ତି। ଏବେ ଆସନ୍ତୁ ଜାଣିବା ଏହାର କାମ କରିବାର ପ୍ରଣାଳୀକୁ। ଗୋଟେ ଦୂରତାରେ ଥିବା ଦୁଇଟି କମ୍ପ୍ୟୁଟରକୁ ନିଜ ମଧ୍ୟରେ ଯୋଡ଼ିବା ପ୍ରକ୍ରିୟାକୁ ହିଁ ଇଣ୍ଟରନେଟ୍ କୁହାଯାଏ। ଧରି ନିଅନ୍ତୁ, ଆପଣଙ୍କ ସହରରେ କମ୍ପ୍ୟୁଟର ଏ ଅଛି, ଆପଣଙ୍କ ନିକଟତମ ସହରରେ କମ୍ପ୍ୟୁଟର ବି ଅଛି। କମ୍ପ୍ୟୁଟର ଏରେ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ଅଛି ଏବଂ କମ୍ପ୍ୟୁଟର ବିରେ ମନୋରଞ୍ଜନ ସମ୍ବନ୍ଧୀୟ ତଥ୍ୟ ଅଛି। ଇଣ୍ଟରନେଟ୍ର ବ୍ୟବହାର ଆଗରୁ ଯଦି ଆମକୁ ମନୋରଞ୍ଜନ ସମ୍ବନ୍ଧୀୟ ତଥ୍ୟର ଆବଶ୍ୟକତା ପଡ଼ୁଥିଲା, ତାହେଲେ ଆମକୁ ନିକଟତମ ସହରରେ ଥିବା କମ୍ପ୍ୟୁଟର ବି ପାଖକୁ ଯିବାକୁ ପଡ଼ୁଥିଲା ଅଥବା ସହରକୁ ଯାଇ ମନୋରଞ୍ଜନ ସମ୍ବନ୍ଧୀୟ ତଥ୍ୟ ଆଣିବାକୁ ପଡ଼ୁଥିଲା। ଆଉ ଯଦି ସହର ବହୁତ ଦୂରରେ ଅବସ୍ଥିତ ଅଥବା ପୃଥିବୀର ଅନ୍ୟ ପ୍ରାନ୍ତରେ, ତାହେଲେ ସମୟ ଓ ପଇସା ଦୁଇଟା ଯାକ ବହୁତ ମାତ୍ରାରେ ଖର୍ଚ୍ଚ କରିବାକୁ ପଡ଼ୁଥିଲା। କିନ୍ତୁ ଇଣ୍ଟରନେଟ୍ର ଉପଯୋଗ କରି ଦୁଇ କମ୍ପ୍ୟୁଟରକୁ ଯୋଡ଼ି ଦେବା ଫଳରେ ଗୋଟେ ସହରରେ ବସି ଅନ୍ୟ ସହରରେ ଥିବା କମ୍ପ୍ୟୁଟରର ତଥ୍ୟ ସବୁ ସହଜରେ ପାଇପାରୁଛେ। ଏହିଭଳି ଆବଶ୍ୟକତାକୁ ପୂରଣ କରିବା ପାଇଁ ବଡ଼ ବଡ଼ ୟୁନିଭର୍ସିଟିର କମ୍ପ୍ୟୁଟର ସାଇନ୍ସ ଲାବୋରେଟୋରୀକୁ ନିଜ ମଧ୍ୟରେ ଯୋଡ଼ିବାକୁ ପ୍ରୟାସ କରାଯାଇଥିଲା। ଏହିପରି ଭାବରେ 1969ରେ ପ୍ରଥମ ଥର ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ଏବଂ ଷ୍ଟେନଫୋର୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟରେ ଇଣ୍ଟରନେଟ୍ର ଉପଯୋଗ କରି ପ୍ରଥମ ତଥ୍ୟ ପ୍ରେରଣ କରାଯାଇଥିଲା ଏବଂ ସେ ସମୟରେ ଏହାକୁ କରିଥିବା ଅଧିକାରୀମାନେ ଏହାର ନାମ ଆର୍ପାନେଟ୍ ରଖିଥିଲେ। ସମୟକ୍ରମେ ଇଣ୍ଟରନେଟ୍ର ବ୍ୟବହାର ବଢ଼ି ଚାଲିଲା। ଏହା କେବଳ ବଡ଼ ବଡ଼ ସଂସ୍ଥା ଅଥବା ସରକାରୀ ଅଧୀନରେ ନ ରହି ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ସାମିଲ ହେବାକୁ ଲାଗିଲା। ଏଥିପାଇଁ ବହୁତ ବଡ଼ ବଡ଼ ସର୍ଭର ଓ ଡେଟା ସେଣ୍ଟରର ଆବଶ୍ୟକତା ପଡ଼ିଲା। ସର୍ଭର କହିଲେ ଆପଣମାନେ ବୁଝି ନିଅନ୍ତୁ, ଅନେକ ଗୁଡ଼ିଏ କମ୍ପ୍ୟୁଟରର ସମ୍ମିଶ୍ରଣ ଅଥବା ଏମିତି ଏକ ଶକ୍ତିଶାଳୀ ଦ୍ରୁତ କମ୍ପ୍ୟୁଟର, ଯାହା ଅନେକ ଗୁଡ଼ିଏ ବ୍ୟବହାରୀଙ୍କ ନିର୍ଦ୍ଦେଶକୁ ଏକା ସାଙ୍ଗରେ ପାଳନ କରି ବ୍ୟବହାରୀଙ୍କ ମୁତାବିକ ତଥ୍ୟ ତାଙ୍କ ପାଖରେ ପହଞ୍ଚାଇବାକୁ ସମର୍ଥ। ସର୍ଭର, ଡେଟା ସେଣ୍ଟର, ଅଣ୍ଡରସି କେବୁଲ୍ କ'ଣ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପ୍ୟୁଟରରୁ ଗୋଟିଏ ନିର୍ଦ୍ଦିଷ୍ଟ କମ୍ପ୍ୟୁଟରକୁ ତଥ୍ୟ କିପରି ପହଞ୍ଚୁଛି, ଏତେ ଗୁଡ଼ିଏ କମ୍ପ୍ୟୁଟର ପରସ୍ପର ସହିତ ସଂଯୁକ୍ତ ଥାଇ ମଧ୍ୟ, ଏସବୁ ବିସ୍ତୃତ ଭାବରେ ବୁଝାଇବାକୁ ଅନେକ ସମୟ ଲାଗିଯିବ। ଆଶା କରୁଛି, ଇଣ୍ଟରନେଟ୍ ବାବଦରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ପାଇଯାଇଥିବେ। ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଏହି ଭିଡ଼ିଓଟି ଦେଖୁଛନ୍ତି, ସେହି ଇଣ୍ଟରନେଟ୍ ନାମରେ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଆମର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।